ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଚେତନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ ବୁଲିବା ପାଇଁ ଯାଉଛୁ ରାଜ୍ୟପାଳଙ୍କର ବାସଭବନ ରାଜଭବନକୁ। ରାଜଭବନ ବର୍ଷକୁ ଥରେ ଜେନେରାଲ୍ ପବ୍ଲିକ୍ଙ୍କ ପାଇଁ ଓପନ୍ ହୁଏ। ଏହି ବର୍ଷ ଜାନୁଆରୀ 20 ଯାକେ ରାଜଭବନ ଜେନେରାଲ୍ ପବ୍ଲିକ୍ଙ୍କ ପାଇଁ ଓପନ୍ ଅଛି। ତେବେ ଆପଣ ସେଠାକୁ ବୁଲିବାକୁ କେମିତି ଯିବେ, ଟିକେଟ୍ କେଉଁଠୁ ବୁକ୍ କରିବେ, ସେ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ପ୍ରଥମେ ଆପଣ ରାଜଭବନ ଗାର୍ଡ଼େନ୍ ଭିଜିଟ୍ ନାମକ ଆପ୍ଟି ଆପ୍ ଷ୍ଟୋର୍ରୁ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଟି ଇନଷ୍ଟଲ୍ କରିସାରିଲା ପରେ, ଆପ୍ଟି ଓପନ୍ କଲା ପରେ ଆପଣ ଦେଖିବେ ଯେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେମିତିକି ଭିଜିଟିଂ ଆୱାର୍ସ, ଏଣ୍ଟ୍ରି ଫି ଆଉ ଲାଷ୍ଟ ଏଣ୍ଟ୍ରି ଟାଇମ୍ ଏକ୍ସେଟ୍ରା ମେନ୍ସନ୍ ହୋଇଥିବ ଆପ୍ରେ। ଆପଣ ଆପ୍ରେ ଓଡ଼ିଆ ଏବଂ ଇଂଲିଶ ବହୁତ ଲାଙ୍ଗୁଏଜ୍ରେ ଟିକେଟ୍ ବୁକ୍ କରିପାରିବେ। ଟିକେଟ୍ ବୁକ୍ କରିବା ପାଇଁ ଆପଣ ସିଲେକ୍ଟ କରିବେ ଡେଟ୍ ଆଉ ନମ୍ବର ଅଫ୍ ପର୍ସନ୍, ଆଉ ନିଜର ଡିଟେଲ୍ସ ଦେଲା ପରେ ଆପଣଙ୍କର ଟିକେଟ୍ ବୁକ୍ ହୋଇଯିବ। ଏଇ ଟିକେଟ୍କୁ ଆପଣ ଏଣ୍ଟ୍ରି ଗେଟ୍ ପାଖରେ QR କୋଡ଼୍ ସ୍କାନ୍ କରାଇଲେ ଆପଣଙ୍କୁ ଏଣ୍ଟ୍ରି ମିଳିଯିବ। ଚାଲନ୍ତୁ ଏବେ ଡେରି ନ କରିକି ଗାର୍ଡ଼େନ୍ ଭିତରେ ଏଣ୍ଟ୍ରି କରିବା।
ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।